ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ଓ ବିଧାୟକ। ପାଟଣା ବ୍ଲକ କେନ୍ଦେଇପୋଷି ଠାରୁ ତାଳପଦା ଭାୟା କଣ୍ଟିଆପଡ଼ା 5 କିଲୋମିଟର 250 ମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଶୁକ୍ରବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦୁଝର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ 2,43,90,000 ବ୍ୟୟବରାଦ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଗୁଁ ଆଖପାଖ 10ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଉପକୃତ ହେବେ ବୋଲି ସାଂସଦ କହିବା ସହ ଖୁବ୍ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶରଧାପୁରଠାରେ ମଇସାମୁଣ୍ଡି ଠାରୁ ଭାୟା କାଶୀପୁର ଦେଇ ଶରଧାପୁର ପର୍ଯ୍ୟନ୍ତ 3 କିମି 170 ମିଟର ରାସ୍ତାର 1,49,50,000 ଟଙ୍କା ବ୍ୟୟବରାଦ ହୋଇଥିବା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମହାନ୍ତି, SDO ମହମ୍ମଦ ଶାହବାଜ, ପାଟଣା ବ୍ଲକ ସଭାପତି ମାଧବାନନ୍ଦ କୃଷ୍ଟି, ଦୀପକ ମଣ୍ଡଳ, ରଘୁବର ମହାନ୍ତ, ରତନ ସେଠୀ, ଅଭିଜିତ ରଣା, ଖିରିଟାଙ୍ଗରି ସରପଞ୍ଚ ମନୋଜ ନାୟକ, ବାଉଁଶୁଣୀ ସମିତି ସଭ୍ୟ ସୁକାନ୍ତି ନାୟକ, ଚାଖୁଣ୍ଡାପାଳ ସରପଞ୍ଚ କଇଁତା ନାୟକଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।